କେଉଁଠି କେଉଁ ଜିନିଷ ରଖୁଛନ୍ତି ଭୁଲି ଯାଉଛନ୍ତି କି ଛୋଟ ଛୋଟ କଥା ମନେ ରଖିବା ବି କଷ୍ଟକର ହୋଇପଡ଼ୁଥିଲେ ସତର୍କ ହୋଇ ଯାଆନ୍ତୁ କାରଣ ଏହା ସ୍ମୃତିଶକ୍ତି ହ୍ରାସର ପ୍ରାରମ୍ଭିକ ପର୍ଯ୍ୟାୟ ହୋଇପାରେ ଯଦିଓ ବୃଦ୍ଧାବସ୍ଥାରେ କିଛି ଭୁଲିଯିବା ବା ସ୍ମୃତିଶକ୍ତି ହ୍ରାସ ସାଧାରଣ କଥା କିନ୍ତୁ ଆଜିକାଲି ଯୁବପିଢ଼ିମାନେ ଏହାର ଶିକାର ହେଉଛନ୍ତି ଏପରି ସମସ୍ୟା ଥିଲେ ଆଦୌ ଅଣଦେଖା କରନ୍ତୁ ନାହିଁ ତେବେ କେଉଁ କାରଣରୁ ସ୍ମୃତିଶକ୍ତି ହ୍ରାସ ପାଏ ଆସନ୍ତୁ ଜାଣିବା ନିଦ୍ରା ଅଭାବ ଯଦି ଜଣେ ବ୍ୟକ୍ତି ପର୍ଯ୍ୟାପ୍ତ ଶୁଅନ୍ତି ନାହିଁ ତେବେ ତାଙ୍କର ସ୍ମୃତିଶକ୍ତି ହ୍ରାସ ପାଇବ ଆଜ୍ଞା ହଁ ଶୋଇବା ଅଭାବରୁ ଲୋକମାନେ ପ୍ରାୟତଃ ଭୁଲିବା ଆରମ୍ଭ କରନ୍ତି ଭଲ ନିଦ୍ରା ମସ୍ତିଷ୍କ କୋଷକୁ ସୁସ୍ଥ ରଖିଥାଏ ଯଦି ମସ୍ତିଷ୍କ କୋଷ ସୁସ୍ଥ ରହେ ତେବେ ସ୍ମରଣ ଶକ୍ତିରେ ଉନ୍ନତି ଆସେ ନିଦ୍ରା ଅଭାବ କାରଣରୁ ମନ ଚଞ୍ଚଳ ହୋଇଯାଏ ଫଳରେ ସ୍ମରଣ ଶକ୍ତି ହ୍ରାସ ପାଏ ଧୂମପାନ ଯଦି ଧୂମପାନ କରୁଛନ୍ତି ତେବେ ସ୍ମୃତିଶକ୍ତି ହ୍ରାସର ସମ୍ମୁଖୀନ ହୋଇପାରନ୍ତି କ୍ରମାଗତ ଧୂମପାନ ମସ୍ତିଷ୍କର ସ୍ମୃତିଶକ୍ତି ସହ ଜଡ଼ିତ କୋଷକୁ ସଙ୍କୁଚିତ କରେ ଆଉ ଏହି କାରଣରୁ ମନେ ରଖିବା ଶକ୍ତି ମଧ୍ୟ କମିଯାଏ ଅଧିକ ଧୂମପାନ କାରଣରୁ ଜଟିଳ ଭୁଲା ରୋଗ ଡିମେନ୍ସିଆର ଆଶଙ୍କା ମଧ୍ୟ ବଢ଼ିଯାଏ ଅଧିକ ଔଷଧ ସେବନ ଯଦି ଏକ ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ହୋଇ କ୍ରମାଗତ ଭାବରେ ଆପଣ ଔଷଧ ଖାଉଛନ୍ତି ତେବେ ସ୍ମୃତିଶକ୍ତି ହ୍ରାସର ସମ୍ମୁଖୀନ ହୋଇପାରନ୍ତି ଅନେକ ଔଷଧରେ ମସ୍ତିଷ୍କର କାର୍ଯ୍ୟକଳାପକୁ ପ୍ରଭାବିତ କରିବାର ଉପାଦାନ ଥାଏ ସେହିପରି ମଧୁମେହ ଥିଲେ ସ୍ମୃତିଶକ୍ତି ହ୍ରାସ ପାଏ ମଧୁମେହ ରୋଗୀଙ୍କଠାରେ ଭୁଲା ଗୁଣର ଅଧିକ ଶିକାର ହୋଇଥାନ୍ତି ଯେତେବେଳେ ଶରୀରରେ ଅତ୍ୟଧିକ ରକ୍ତ ଶର୍କରା ଥାଏ ଏହା ମସ୍ତିଷ୍କର ଛୋଟ ରକ୍ତବାହୀକୁ ପ୍ରଭାବିତ କରିଥାଏ ଏବଂ ଏହି କାରଣରୁ ମସ୍ତିଷ୍କର କୋଷଗୁଡ଼ିକ ସ୍ମୃତିକୁ ସଂରକ୍ଷଣ କରିବାରେ ସକ୍ଷମ ହୁଏ ନାହିଁ ଫଳରେ କେଉଁଠାରେ କେଉଁ ଜିନିଷ ରଖିଥାନ୍ତି ତାହା ଭୁଲି ଯାଆନ୍ତି ବ୍ୟୁରୋ ରିପୋର୍ଟ ସୂଚନା ଟିଭି।